ଖୋଲିପାରେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ରହସ୍ୟ ବିଦ୍ୟାଭାରତୀଙ୍କୁ ଜେରା ପାଇଁ ପ୍ରସ୍ତୁତ ହେଉଛି କ୍ରାଇମବ୍ରାଞ୍ଚ। କିଛିଦିନ ଶୋଇ ରହିବା ପରେ ଏବେ ପୁଣି ଆକ୍ଟିଭ୍ ମୋଡ୍କୁ ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ବୁଧବାର ବାଲେଶ୍ୱର ଯାଇ ସୌମ୍ୟଙ୍କ ପରିବାର ସହ ଆଲୋଚନା କରିଥିବା ବେଳେ ବିଦ୍ୟାଭାରତୀଙ୍କୁ ଜେରା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଜେରା ପରେ ସୌମ୍ୟଙ୍କ ମୃତ୍ୟୁର ରହସ୍ୟରୁ ପରଦା ହଟିବ ବୋଲି ଆଶା କରାଯାଉଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଖୁସି ନାହାନ୍ତି ସୌମ୍ୟଙ୍କ ବାପା। ଗଜପତି ପୁଲିସ ଭଳି କ୍ରାଇମବ୍ରାଞ୍ଚ କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ସିବିଆଇ ତଦନ୍ତ କଲେ ପ୍ରକୃତ ରହସ୍ୟ ଖୋଲିପାରିବ ବୋଲି କହିଛନ୍ତି ଅବିରାମ ମହାପାତ୍ର।